ହ୍ୟାଲୋ ହାଏ, ଗ୍ରୋ ଓଡ଼ିଆ ଟେକ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଗ୍ରୋ ଓଡ଼ିଆ ଟେକ୍ ଚ୍ୟାନେଲ୍ ଆପଣଙ୍କୁ କହିବି କି ବହୁତ ଦିନ ହେଲା ମୋର କିଛି ନିଜର କାମ ଥିଲା ଓ ମୋର ଜବ୍ ପୋଷ୍ଟାଲ୍ ହେଇଛି, ତ ସେଥିରେ ମୁଁ ବିଜି ଥିଲି। ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିନଥିଲି, କିନ୍ତୁ ଏବେ ଡେଲି ଡେଲି ଅପଲୋଡ଼ ହେବ। ତ ଫ୍ରେଣ୍ଡ, କହିବାକୁ ଚାହିଁବି କି ଆପଣଙ୍କୁ ଓଏସ୍ଏସ୍ଏସ୍ରେ ଆଉ ଗୋଟେ ଭଲ ଜବ୍ ବାହାରିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ୟୁନିଟ୍ ବି ଭୁବନେଶ୍ୱର। ତ ଆପଣଙ୍କୁ ଜବ୍ଟି ଆପଣଙ୍କ ଭୁବନେଶ୍ୱରରେ ଅଛି ଲୋକେସନ୍। ଓଡ଼ିଶାର ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ତ ଆପଣଙ୍କର ଜବ୍ ଲୋକେସନ୍ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ରେ ଆପଣଙ୍କର ଜବ୍ ଅଛି। ସଏଲ୍ କନଜରଭେସନ୍ ଆଣ୍ଡ ୱାଟରସେଡ୍ ଡେଭଲପମେଣ୍ଟରେ ଆପଣଙ୍କର ଜବ୍ ଅଛି। ତ ଟୋଟାଲ୍ ପୋଷ୍ଟ ଆପଣ ଭ୍ୟାକେନ୍ସି ବାହାରିଛି, 201ଟି ପୋଷ୍ଟ ବାହାରି ଭ୍ୟାକେନ୍ସି ବାହାରିଛି। ଆପଣ ଅଧିକା ଜାଣିବା ପାଇଁ ଚେକ୍ କରିପାରିବେ OSS O W W OSS government dot ଇନ୍ରେ। ଆପଣ ଏହାକୁ ଆପଣ ଫ୍ରି ଦେବ ୱାଲେଟ୍ରେ ବି ସାଇଡ଼୍ରେ ବି ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ ମାତ୍ର ଆପଣଙ୍କୁ 200 ଟଙ୍କା ଦେବାକୁ ଅନଲାଇନ୍ ଚାଲାଣ କାଟିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କୁ କିଛି ନିଜର ହାର୍ଡ଼ କପି କିଛି ଅପଲୋଡ଼ କରିବାକୁ ନ ପଡ଼ିବ ଅଫ୍ the self attest copy. ଆପଣଙ୍କୁ ଖାଲି ମାତ୍ର ଆପଣଙ୍କ ସାର୍ଟିଫିକେଟ୍ ସବମିଟେଡ଼ ଟାଇମ୍, ଆପଣ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ସବୁ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ଦେଖାଇବେ ଆଉ ତା'ର କପି ଆପଣ ଧରିକି ଯାଇଥିବେ। କିନ୍ତୁ ଆପଣଙ୍କୁ ଅପଲୋଡ଼ ଆପଣ ଅନଲାଇନ୍ ପକାଇବା ଟାଇମ୍ରେ ଏସବୁ କିଛି ଦରକାର ନାହିଁ ଲେଖା ହେଇଛି। ତ candidate applying the must be details advertisement. ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପଢ଼ିକି ଆପଣ ପକାଇବା ଦରକାର। ଆଉ ଆପଣଙ୍କୁ ଏଥିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି କେତେ, କ'ଣ କହୁଛି ଆପଣ ଏଇ ସବୁ ଲେଖା ହେଇଛି। Agriculture and department of resolution ତା'ର ଆକ୍ଟ ଏଇଟା ହିଁ ଅଛି କି ଲେଖା ହେଇଛି। ଆପଣ ଟୋଟାଲ୍ ପଢ଼ିକି ଆପଣ ପକାଇ ପାରିବେ। ଆପଣ ଓଡ଼ିଶାର ପିଲା ହେଇଥିବା ଦରକାର। ତ ଆପଣଙ୍କୁ କହୁଛି, ଏଠି ଟୋଟାଲ୍ ଭ୍ୟାକେନ୍ସି ରହୁଛି, ଏସ୍ ସି ରହୁଛି 31ଟି ପୋଷ୍ଟ, ସେଥିରୁ ମହିଳା ହେଉଛି 11ଟି ପୋଷ୍ଟ। ଏସ୍ ଟି ଆପଣ ଟୋଟାଲ୍ ରହୁଛି 41ଟି ପୋଷ୍ଟ, ସେଥିରୁ ମହିଳା ହେଉଛି 11ଟି। ଏସ୍ ଇ ବି ସି 36ଟି ପୋଷ୍ଟ ରହୁଛି, ଭ୍ୟାକେନ୍ସି ରହୁଛି, ଆଉ ସେଥିରୁ ମହିଳା ହେଉଛି ଛଅଟି। ଆଉ ଜେନେରାଲରେ 93, ମହିଳା ସେଥିରୁ 32ଟି ପକାଇ ପାରିବେ। ତ ଭ୍ୟାକେନ୍ସି ସ୍ପେଶିଆଲ୍ କାଟାଗୋରୀ, ଆପଣଙ୍କ ସ୍ପେଶିଆଲ୍ କାଟାଗୋରୀର ଗୋଟେ ରହିଥାଏ ପି ଡବ୍ଲ୍ୟୁ ଡିରୁ ସାତଟି, ସେଥିରେ ଓମେନ୍ସ ହେଉଛି ଦୁଇ ଜଣ, ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ସାତଟି, ସ୍ପୋର୍ଟସ୍ ପର୍ସନ୍ ଦୁଇଟା। ଆପଣ ଯେଉଁ ସ୍ପୋର୍ଟସ୍ ପର୍ସନ୍ ଭଲ କିଛି ରାଜ୍ୟ ସ୍ତରରେ ଖେଳିଥିବେ କ'ଣ, ଆପଣଙ୍କୁ ଗୋଟେ ସ୍ପେଶିଆଲ୍ କାଟାଗୋରୀ ରହୁଛି। ତ ଆପଣଙ୍କୁ ଏଠି କ'ଣ କହିବାକୁ ଚାହିଁବି, ସ୍ପେଶିଆଲ୍ ଆପଣଙ୍କୁ ପେ ସ୍କେଲ୍ ଆପଣଙ୍କ କ'ଣ ରହିବ? ଆପଣଙ୍କ ପେ ସ୍କେଲ୍ ହେବ 9000 ଷ୍ଟାର୍ଟିଂ, ପରେ ଆପଣଙ୍କର ବଢ଼ିବ। ଗ୍ରୁପ୍ ସି ଆଣ୍ଡ ଡିର ପୋଷ୍ଟ ଇଏ ରହୁଛି। କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013 ଅନୁସାରେ ଆପଣଙ୍କର ଏତିକି ରହିବ। ଆପଣ ପରେ ସାଲାରୀ ବଢ଼ିପାରିବ। ଆପଣ ରହୁଛି government agriculture and farmer department Odisha, ତା ତଳେ ଆପଣ କଣ୍ଟ୍ରାକ୍ଚୁଆଲ୍ କାମ କରିପାରିବେ। ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବା ଦରକାର? ଆପଣଙ୍କର ମିନିମମ୍ ଏଜ୍ ବନ୍ଧୁ କ'ଣ 21 ବର୍ଷ ରହିବା ଦରକାର ଆଉ ଏବୋଭ୍ 32 ବର୍ଷ। 21 ବର୍ଷରୁ 22 32 ବର୍ଷ ଭିତରେ ରହିବା ଦରକାର। ଆପଣଙ୍କର 21 ବର୍ଷ ଯଦି ଆପଣଙ୍କ ଏଜ୍ ହେଉନଥିବ, ତାହେଲେ ଆପଣ ପକାଇ ପାରିବେନି। ଆପଣଙ୍କର ଏଜ୍ ଯଦି 32 ବର୍ଷରୁ ଅଧିକା ହେଲା, ତ ଆପଣ ବି ମଧ୍ୟ ପକାଇ ପାରିବେ ନାହିଁ। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ବନ୍ଧୁ ରହିବ? ବନ୍ଧୁ, କ'ଣ ରହିବ? ଆପଣ ମୋଷ୍ଟଲି ଆପଣ +2 ସାଇନ୍ସ ପଢ଼ିଥିବା ଦରକାର, ନାହିଁ ତ +2ରେ ଭୋକେସନାଲ୍ କୋର୍ସ ଏଗ୍ରିକଲଚର୍ କିଛି କରିଥିବା ଦରକାର, କି ଆପଣ +2 ପରେ ହର୍ଟିକଲଚର୍ କି ଆପଣ ଏଗ୍ରିକଲଚର୍ କିଛି ଓଇଟି ଯାହା କିଛି କୋର୍ସ କରିଥିବେ, ତ ଆପଣ ପକାଇ ପାରିବେ ଏଇ ଜବ୍ ପାଇଁ। ତ ପ୍ଲାନ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ର ପ୍ଲାନ୍ କ'ଣ ରହିଛି? ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେଉଛି 220 ମାର୍କ। ପେପର୍ ୱାନ୍ରେ ଆପଣଙ୍କର ରହିବ 100 ମାର୍କ, ଦେଢ଼ ଘଣ୍ଟା। ପେପର୍ ଟୁରେ ରହିବ 120 ମାର୍କ, ଦେଢ଼ ଘଣ୍ଟା। ଟୋଟାଲ୍ ହେଉଛି 120 ମାର୍କ। ଆପଣ document certificate verification, certificate verification ଆପଣ କ'ଣ କ'ଣ ଯାହା ଆପଣ ସେ ଦେଇ ଆପଣଙ୍କ 10th certificate xerox, ଆପଣ ଅରିଜିନାଲ୍ +2 କି ଯାହା କରିଥିବେ ତା'ର ଜେରକ୍ସ, ଆପଣଙ୍କର ଫଟୋ କପି, ଏସବୁ ଆପଣଙ୍କର ଦରକାର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ତ ଆପଣଙ୍କର ଆପଣ ଯଦି ଏସ୍ ଟି, ଏସ୍ ସି ହେଇଥିବେ, ତ ଆପଣଙ୍କୁ ଫି ପଡ଼ିବ ନାହିଁ। ତ ଫ୍ରେଣ୍ଡ, ଏଇ ରହୁଛି। ତ ଆପଣ ଅଧିକା ଜାଣିବା ପାଇଁ ଡବ୍ଲ୍ୟୁ ଡବ୍ଲ୍ୟୁ ଓଏସ୍ଏସ୍ରେ ଆପଣ OSS.government ଇନ୍ରେ ଆପଣ ଚେକ୍ କରିପାରିବେ। ତଳେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କରେ ମୁଁ ଏଇ ପିଡ଼ିଏଫ୍ର ଲିଙ୍କ୍ ଦେଇଦେଇଛି, ଆପଣ ଅଧିକା ପଢ଼ିକି ଜାଣିପାରିବେ। ତ ଧନ୍ୟବାଦ ବନ୍ଧୁଗଣ। ତ ଗ୍ରୋ ଓଡ଼ିଆ ଟେକ୍ର ଭିଡ଼ିଓକୁ ସେୟାର କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।